କୁଙ୍କୁମ ମହାନ୍ତିଙ୍କର ସଜେସନ ହଉ, ମେୟର ଏଠି ଅଛନ୍ତି, ସେଠି ଭଜନ ରହୁ, ତାଙ୍କର ତାଳଲୟ ଆମ ସୁଥିଂ ସଙ୍ଗୀତ ରହୁ, ଢୋଢ଼ା ଟିକେ ବି ରହୁ, ତାକୁ ଫ୍ୟୁଜନ୍ ହେଇକିରି ହଉ, କିନ୍ତୁ ସକାଳଟା ଆଗ ସହିତ ଆରମ୍ଭ ହଉ। ଧନ୍ୟବାଦ। ଆମେ ଆମେ କୁଙ୍କୁମ ମହାନ୍ତି ଯାହା କହିଲେ, ସେ ଜଣେ ବୟୋଜ୍ୟେଷ୍ଠା ଏବଂ ଓଡ଼ିଶାର ଗର୍ବଗୌରବ, ଆମେ ନିଶ୍ଚୟ ତାଙ୍କ କଥାକୁ ଇମ୍ପୋର୍ଟାନ୍ସ ଦେବା। ଏବଂ ଆଜି ମଧ୍ୟ ମୁଁ ଖାଲି ମ୍ୟାଡ଼ାମ୍ ଜଣେଇ ଦେବେ, ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ଭଜନରୁ ମଧ୍ୟ ଆରମ୍ଭ ହେଇଛି, ଆମେ ଦ୍ୱିତୀୟ ଷ୍ଟେଜ୍ ମଧ୍ୟ ସେଠି ଭଜନ ହେଉଛି, ଆମେ ତାଙ୍କ କଥାକୁ ନିଶ୍ଚୟ ପ୍ରାୟୋରିଟି ଦେବୁ, ପ୍ରାଧାନ୍ୟ ଦେବୁ। ପ୍ଲସ୍ ୟଙ୍ଗମାନଙ୍କ ପାଇଁ ଟିକେ ଢୋଡ଼ା ଟିକେ ହେବା ଦରକାର ମଧ୍ୟ, ୟଙ୍ଗ ତେଣୁକରି ନର୍ମାଲି ଆମେ ଭଜନରୁ ଷ୍ଟାର୍ଟ କରିବା, ତାପରେ ଯିବା ଧୁମ୍ଧାମ୍କୁ ଏଇକୁ। ହଁ ଏବେ ଧନ୍ୟବାଦ କୁଙ୍କୁମ ମହାନ୍ତି ମହୋଦୟ, ଆପଣଙ୍କର ଯେଉଁ ସଜେସନ୍ ଦେଇଛନ୍ତି, ମତାମତ ଦେଇଛନ୍ତି, ଆମେ ନିଷ୍ଠା କାୟମ କରିବୁ। କମିଂ ସଣ୍ଡେରୁ ମଧ୍ୟ ସେ ଆମ ଚାଲିଛି ସେ ପରମ୍ପରା, ମୁଁ ମଧ୍ୟ ଆମ ଷ୍ଟେଜ୍ରେ ଏଇ ଷ୍ଟେଜ୍ରେ କରିବି, ଆପଣଙ୍କୁ ନେକ୍ସଟ ଷ୍ଟେଜ୍କୁ ନେଇଯିବି ବୁଲିବା ପାଇଁ, ସେଠି ମଧ୍ୟ ଚାଲିଛି ଏଇ କାର୍ଯ୍ୟକ୍ରମ। ତେଣୁକରି ତାପରେ ମୁଁ ଏବେ ଅନୁରୋଧ କରିବି, ଆଇ ୱୁଡ଼ ଲାଇକ୍ ଟୁ ରିକ୍ୱେଷ୍ଟ ମିଷ୍ଟର ବୋରନେସ୍ ଜୁଲିଆ, ସି କ୍ୟାନ୍ ସ୍ପିକ୍ ସମଥିଂ ଏବାଉଟ୍ ଆୱାର ରାହିଗିରି ଡେ ଫ୍ରମ୍ ସି ଇଜ୍ ଫ୍ରମ୍ ଲଣ୍ଡନ। ମୁଁ ସମସ୍ତଙ୍କୁ ଜୋରସୋର ତାଳି ଦେଇ ଯାଉଛୁ।